ଲଗାଣ ବର୍ଷାରେ ଭିଜିଲା ମାଥିଲି। ପ୍ରବଳ ବର୍ଷା କାରଣରୁ ମାଥିଲି ସମେତ ଆଖପାଖ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ରାସ୍ତାଘାଟ, ଗାଁ ଗଣ୍ଡାରେ ପାଣି ପଶିବାରୁ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଆଜି ଖଇରପୁଟ ବ୍ଲକ ସଦରରେ ପ୍ରବଳ ବର୍ଷା ହେବା କାରଣରୁ ଏକ ବିଶାଳକାୟ ଗଛଟି ନିକଟରେ ଥିବା ଘର ଉପରେ ଉପୁଡ଼ି ପଡ଼ିଛି। ଫଳରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଛି। ଘରେ ଥିବା 6 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ ଫିଟିଛି ରାସ୍ତା। ଖଇରପୁଟରୁ ମୁଦୁଲିପଡ଼ାକୁ ଯୋଗାଯୋଗ ସମ୍ଭବ ହୋଇଛି। ଲଗାଣ ବର୍ଷା ଫଳରେ ପାହାଡ଼ ଧସି ରାସ୍ତା ଉପରେ ପଥର ଏବଂ ମାଟି ଖସି ପଡ଼ିଥିଲା। ଆଜି ପୋଲିସ ଏବଂ ପ୍ରଶାସନର ସ୍ୱତନ୍ତ୍ର ଟିମ୍ ରାସ୍ତାକୁ ସଫା କରି ଯାତାୟାତକୁ ସୁଗମ କରିଛନ୍ତି। କାଲି ଯେଉଁ 2-3 ଦିନ ଆମର ବର୍ଷା ହେଇଥିଲା, ଏଇଠି ଯେଉଁ ଆମର ଘାଟି ଉପରୁ ପାଣି ଆସେ, ସବୁବେଳେ ବି ଆସ୍ତେ ଆସ୍ତେ ଆସେ। 2-3 ଦିନ ଜୋରେ ବର୍ଷା ହେଲା ପରେ, ପାଣି ଜୋରେ ଆସିଲା ପରେ କାଲି ପୁରା ରୋଡ଼ଟେ କଟଅଫ୍ ଥିଲା। ବୁଦୁଲିପଡ଼ା ଗୋଟେ ଯିବା ଆସିବା ବନ୍ଦ ଥିଲା। ଆମର ଏସ୍ପି ସାର୍ ନିଜେ ଆମକୁ ସବୁ ନିର୍ଦ୍ଦେଶ ଦେଇଥିଲେ ଯେ ଉପରୁ ଏମିତି ଆସିଛି, ଯେଉଁଠି ସବୁ ରୋଡ଼ କଟଅଫ୍ ହେଉଛି, ସେଠି ନିଜେ ଆଇଆଇସି ମାନେ ରହି ଲୋକମାନେ, ଯେଉଁଠି ଗୋଟେ 1 ଫିଟ୍ ଉପରେ ପାଣି ଚାଲୁଛି, ସେଠି ସବୁ ଲୋକମାନଙ୍କୁ ମନା କରନ୍ତୁ। ପୁଣି ସନ୍ଧ୍ୟାବେଳେ ଆସିଲା ପରେ, ପାଣି କମିଲା ପରେ ପୁଣି ଯାତାୟାତ ସ୍ୱାଭାବିକ ହୋଇଥିଲା। ରୋଡ଼ ଉପରେ ବି କିଛି ପଥର, ଗଛ ପଡ଼ିଯାଇଥିଲା। ତାକୁ ବି ଆମେ ସବୁ ଲୋକାଲ ପ୍ରଶାସନ ଡାକି ସଫାସୁଫି କରିଥିଲୁ। ତାପରେ ଗାଡ଼ି ମଟର ଏବଂ ଟ୍ରାଫିକଟା କ୍ଲିୟର ହୋଇଥିଲା। ସେଇ ସିଭିୟର ବର୍ଷାରେ ଉପରରୁ ମାଟିଟା ଟିକେ ଧୋଇ ଦେଇକି ମଇଳା ପାଣି ଟିକେ ଆସୁଥିଲା। ସେଇଥିପାଇଁ ସମସ୍ତେ ଚିନ୍ତା, ଲୋକମାନେ ଅନୁମାନ କଲେ ଯେ ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି। କିନ୍ତୁ ସେମିତି କିଛି ହେଇନାହିଁ। ଗତକାଲି ଘଣ୍ଟାଟେ କାଳ ପ୍ରାୟ ଆମେ ଯାତାୟାତ ବନ୍ଦ କରିଦେଇଥିଲୁ ୱିଥ୍ ପୋଲିସ ପର୍ସନାଲମାନଙ୍କର ସାହାଯ୍ୟ ନେଇକି। ତାପର ପରମୁହୂର୍ତ୍ତରେ ମୁଁ ନିଜେ ଆସିଥିଲି, ରାସ୍ତା କ୍ଲିୟର ହେଇଯାଇଥିଲା। ଆଜି ଆଉ ସେମିତି କିଛି ନାହିଁ। ଏବେ ସ୍ଲୋ ବର୍ଷା ଚାଲିଛି। ଆଜି ରାସ୍ତା ପୁରା ଗତକାଲି ଦିନ 2ଟା ପରଠୁ ପୁରା ରାସ୍ତା କ୍ଲିୟର ହେଇଛି।